ନମସ୍କାର ଦର୍ଶକ ବନ୍ଧୁ, ମୁଁ ପବିତ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ନିଯୁକ୍ତି ଖବର ସହିତ, ନୂଆ ଜବ୍ ଅପଡେଟ୍ ସହିତ। ଆଜି କ'ଣ ସବୁ ନିଯୁକ୍ତି ରହିଛି ସେ ବିଷୟରେ ଆମେ ଆଲୋଚନା କରିବା, ଏବଂ କେତେ କ'ଣ ସାଲାରି ମିଳିବ, କେମିତି ଆମେ ଆପ୍ଲାଏ କରିବା ସେ ବିଷୟରେ ଆଲୋଚନା କରିବା। ତ ଓମ୍ ଅପଡେଟ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଭଲ ପାଇବାର ଗୋଟେ ଗୋଟେ ଲାଇକ୍ ଦିଅନ୍ତୁ, ଯଦି ବା ସବସ୍କ୍ରାଇବ୍ କରିଛନ୍ତି ତାହେଲେ ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, ଏବଂ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଦେଖନ୍ତୁ, ସମସ୍ତେ ପାଖକୁ ଭିଡ଼ିଓ ପହଞ୍ଚିବା ନିତ୍ୟାନ୍ତ ଜରୁରୀ, କାରଣ ସମସ୍ତେ ଜବ୍ ପାଇଁ ଆପ୍ଲାଏ କରନ୍ତୁ। ଓଡ଼ିଶାର ସମସ୍ତେ ପ୍ରତ୍ୟେକ ଛାତ୍ରଛାତ୍ରୀ ଜବ୍ ପାଇଁ ଆପ୍ଲାଏ କରନ୍ତୁ, ଏହା ଆମର ଲକ୍ଷ୍ୟ। ତ ଆଲୋଚନା କରିବା ଆମେ କ'ଣ ରହିଛି ଜବ୍ ଏବଂ କିପରି ଆମେ ଆପ୍ଲାଏ କରିବା। ତ ଦେଖନ୍ତୁ, ଆପଣମାନଙ୍କର ରହିଛି ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ଼ରେ କିଛି ଜବ୍ ଆସିଛି, ବହୁତ ସାରା ପୋଷ୍ଟ ବାହାରିଛି, ସେ ପୋଷ୍ଟ ବିଷୟରେ ଆଲୋଚନା କରିବା। ଗୋଟେ ନେମ୍ ଅଫ୍ ଦ ପୋଷ୍ଟ, ଆପଣଙ୍କର ଫାଷ୍ଟ ନେମ୍ ଅଫ୍ ଦ ପୋଷ୍ଟରେ ଫାଷ୍ଟ କେମିଷ୍ଟ୍ରି ଟ୍ରେନିଜ୍ ରହିଛି, ଏବଂ ଆପଣଙ୍କର 13,500 31,000 ପର୍ଯ୍ୟନ୍ତ ସାଲାରି ରହିଛି, ଏବଂ ପୋଷ୍ଟ ଖାଲି ପଡ଼ିଛି 13 ପୋଷ୍ଟ, ଏବଂ ଆପଣଙ୍କର ଏସ୍ସି ପାଇଁ ଗୋଟେ, ଓବିସି ପାଇଁ 3, ଅନ୍ରିଜର୍ଭ ପାଇଁ 9। ଅପରେଟେଡ୍ ଟ୍ରେନିଜ୍ ପାଇଁ ରହିଛି ସେହିପରି 13,500 31,000 ଆପଣଙ୍କର ରହିଛି ପର୍ଯ୍ୟନ୍ତ, 12 ପୋଷ୍ଟ ଆପଣଙ୍କର ରହିଛି, 8 ଅନ୍ରିଜର୍ଭ, ଏସ୍ସି ପାଇଁ ଗୋଟେ ଏବଂ ଓବିସି ପାଇଁ 3। ଜେନେରାଲ ୱାର୍କମ୍ୟାନ୍ ବି ଟ୍ରେନିଜ୍ କେମିକାଲ ପାଇଁ ଆପଣ ସେହି ଟାଇପ୍ର ରହିଛି 11,500 ରୁ 20,000 ପର୍ଯ୍ୟନ୍ତ ରହିଛି ଗ୍ରେଡ୍ ଆଇରେ, ଏବଂ 63 ପୋଷ୍ଟ ଆପଣଙ୍କର ଖାଲି ଅଛି, 6 ହେଉଛି ଏସ୍ସି ପାଇଁ, ଏସ୍ଟି ପାଇଁ ଗୋଟେ, ଓବିସି ପାଇଁ 17, ଏବଂ 39 ହେଉଛି ଅନ୍ରିଜର୍ଭ ପାଇଁ। ତ ଜେନେରାଲ ୱାର୍କମ୍ୟାନ୍ ବି ମେକାନିକାଲ ପାଇଁ ଆପଣଙ୍କର ସେହି ଟାଇପ୍ର ରହିଛି 11,500 ସାଲାରି 20,000 ପର୍ଯ୍ୟନ୍ତ ରହିଛି, ଏବଂ ଆପଣଙ୍କର 32 ପୋଷ୍ଟ ରହିଛି ଖାଲି ପଡ଼ିଛି, 3 ହେଉଛି ଏସ୍ସି ପାଇଁ, ଏସ୍ଟି ପାଇଁ ଗୋଟେ, ଏବଂ ଓବିସି ପାଇଁ 9, ଏବଂ ଅନ୍ରିଜର୍ଭ ପାଇଁ 19। ଜେନେରାଲ ୱାର୍କମ୍ୟାନ୍ ବି ଇଲେକ୍ଟ୍ରିକାଲ ପାଇଁ ଆପଣଙ୍କର ରହିଛି ସେହିପରି ପୋଷ୍ଟ ରହିଛି 10 ପୋଷ୍ଟ, ଏବଂ 11,500 ରୁ ଆପଣଙ୍କର 20,000 ପର୍ଯ୍ୟନ୍ତ ସାଲାରି ରହିଛି, ଗୋଟେ ପୋଷ୍ଟ ରହିଛି ଏସ୍ସି ପାଇଁ, ଏସ୍ଟି ପାଇଁ କିଛି ନାହିଁ, ଏବଂ ଓବିସି ପାଇଁ ଗୋଟେ ଅଛି, ଏବଂ ଅନ୍ରିଜର୍ଭ ପାଇଁ 7 ଅଛି। ଜେନେରାଲ ୱାର୍କମ୍ୟାନ୍ ବି ଇନ୍ଷ୍ଟ୍ରୁମେଣ୍ଟେସନ ପାଇଁ ରହିଛି 11,500 ରୁ ଆପଣଙ୍କର ରହିଛି 20,000 ପର୍ଯ୍ୟନ୍ତ ସାଲାରି, ଏବଂ 17 ପଦବୀ ଖାଲି ଅଛି ଆପଣଙ୍କର, ଏସ୍ସି ପାଇଁ 2, ଆଉ ଓବିସି ପାଇଁ 5, ଏବଂ ଅନ୍ରିଜର୍ଭ ପାଇଁ 10। ତ ଏସବୁ ଆପଣ ଭଲସେ ପଢ଼ି ନେବେ, ଭଲସେ ପଢ଼ିକି ଆପଣ ଆପ୍ଲାଏ କରିବେ। ଆପଣମାନଙ୍କର ଏଜ୍ କଥା ଯଦି ଦେଖିବା, ଆମେ ଏଜ୍ କଥା ଯଦି ଦେଖିବା, 18 ଆପଣଙ୍କୁ 30 ବର୍ଷ ଭିତରେ ହେଇଥିବା ଦରକାର, 18 ରୁ 30, ଏବଂ 1/10/2018 ଭିତରେ ଆପଣଙ୍କୁ ହେଇଥିବା ଦରକାର। ଏବଂ ଏଜ୍ ରିଲାକ୍ସେସନ୍ ଯଦି ଦେଖିବା, ଏଜ୍ ରିଲାକ୍ସେସନ୍ ଆପଣ 5 ବର୍ଷ ଏସ୍ସି ଏସ୍ଟି ହେଇଥିଲେ 5, ଏବଂ ଓବିସି ହେଇଥିଲେ 3 ଏଜ୍ ରିଲାକ୍ସେସନ୍ ଆପଣଙ୍କର ରହିଛି, ଏସବୁ ପଢ଼ି ନେବେ ଆପଣମାନେ। କ୍ୱାଲିଫିକେସନ୍ କଥା ଦେଖିବା, କ୍ୱାଲିଫିକେସନ୍ ସେଇ ଟାଇପ୍ ରହିଛି, କେମିଷ୍ଟ୍ରି ଟ୍ରେନିଂ ପାଇଁ କ୍ୱାଲିଫିକେସନ୍ ରହିଛି ଏମ୍ଏସ୍ସି, ଆପଣଙ୍କର କେମିଷ୍ଟ୍ରି ଫାଷ୍ଟ କ୍ଲାସ୍ ଇନ୍ ୱିଥ 60% ମାର୍କ ଆପଣ ରଖିଥିବା ଦରକାର। ଏସବୁ କ୍ୱାଲିଫିକେସନ୍ ବିଷୟରେ ଆପଣ ମଧ୍ୟ ପଢ଼ି ନେବେ, ମୁଁ ଡେସ୍କ୍ରିପ୍ସନ୍ ତଳେ ଦେଇଦେଇଛି ତା'ର ଲିଙ୍କ, ସେ ଲିଙ୍କ PDFକୁ ଆପଣ ଡାଉନଲୋଡ଼ କରନ୍ତୁ ଏବଂ ପଢ଼ନ୍ତୁ, ପୁରା ଭଲସେ ପଢ଼ନ୍ତୁ, ପଢ଼ି ସାରିଲା ପରେ ଆପଣ ଆପ୍ଲାଏ କରନ୍ତୁ। ସେକେଣ୍ଡରେ ସେମିତି ପୋଷ୍ଟ ରହିଛି, ଆପଣ ଫାଷ୍ଟ କ୍ଲାସ୍ ଇନ୍ ଡିପ୍ଲୋମା ଇନ୍ କେମିକାଲ ଇଞ୍ଜିନିୟରିଂ ଟେକ୍ନୋଲୋଜି, ଏ ବିଷୟରେ ଆପଣ ପଢ଼ି ନେବେ ଭଲସେ। ଏବଂ ଜେନେରାଲ ୱାର୍କମ୍ୟାନ୍ ବି ପାଇଁ ମଧ୍ୟ ସେଇ ଟାଇପ୍ର ରହିଛି, କ୍ୱାଲିଫିକେସନ୍ କ'ଣ ସବୁ ରହିଛି ପଢ଼ି ନେବେ, ସେସବୁ ମୁଁ ମଧ୍ୟ ଆପଣ ମଧ୍ୟ ପଜ୍ କରିକି ମଧ୍ୟ ଆପଣ ପଢ଼ି ନେବେ। ଡେସ୍କ୍ରିପ୍ସନ୍ ଡାଉନଲୋଡ଼ ଆପଣ କରିପାରୁନାହାନ୍ତି, PDF ଡାଉନଲୋଡ଼ କରିପାରୁନାହାନ୍ତି, ପଜ୍ କରିକି ଭିଡ଼ିଓକୁ ପଜ୍ କରିକି ଆପଣ ବାରମ୍ବାର ପଢ଼ନ୍ତୁ। ତାପରେ ଆମେ ଦେଖିବା ଆମର ଏକ୍ଜାମ୍ ପାଟର୍ନ କଥା ଦେଖିବା, ଏକ୍ଜାମ୍ ଆମେ କିପରି ଦେବା, ସିଲେକ୍ସନ୍ ମେଥଡ଼ୋଲୋଜି ଆପଣଙ୍କର ସିଲେକ୍ସନ୍ କିପରି କରାଯିବ, ନା ରିଟିନ୍ ଟେଷ୍ଟ ଆପଣଙ୍କୁ କରାଯିବ, ରିଟିନ୍ ଟେଷ୍ଟ କରାଯିବ, ଏବଂ ଆପଣଙ୍କର ଗୋଟେ ରହିଛି ସ୍କିଲ୍ ଟେଷ୍ଟ ମଧ୍ୟ ହେବ ସେକେଣ୍ଡରେ, ଏବଂ ମେଡ଼ିକାଲ ଟେଷ୍ଟ ହେବ। ତ ତା ପୂର୍ବରୁ କହି ରଖିବାକୁ ଚାହିଁବି, ଆପଣ ଯେଉଁ ଟେଷ୍ଟ ହେବ ଏବଂ ଆପଣ ଯେଉଁ ଆପ୍ଲାଏ କରିବେ, ହାଉ ଟୁ ଆପ୍ଲାଏ, ଆପ୍ଲାଏ କରିବାକୁ ଆପଣଙ୍କର ରହିଛି, ମୁଁ ମୋ ଡେସ୍କ୍ରିପ୍ସନ୍ରେ ତା ଆପ୍ଲାଏ ଲିଙ୍କ ଦେଇଦେଇଛି, ଏବଂ ଆପଣ ଆପ୍ଲାଏ କରିବେ ସେଠି ୱେବସାଇଟ୍ରେ ଯାଇକି। ଆପ୍ଲାଏ ଲାଷ୍ଟ ଡେଟ୍ ହେଉଛି 26/11/2018 ରହିଛି ଆପଣଙ୍କର ଆପ୍ଲାଏ ଡେଟ୍ଟା, ଲାଷ୍ଟ ଡେଟ୍ଟା ଆପଣ ଆପ୍ଲାଏ ଷ୍ଟାର୍ଟିଂଟା ହେଇଯାଇଛି 12/11/2018। ତ ଆପଣମାନେ ସେଇଟାକୁ ଡାଉନଲୋଡ଼ କରନ୍ତୁ PDFକୁ,
ଏବଂ ଭଲସେ ପଢ଼ନ୍ତୁ କ'ଣ କ'ଣ ଡକ୍ୟୁମେଣ୍ଟ ମଧ୍ୟ ମାଗୁଛି ସେସବୁ ଲିଷ୍ଟ ଅଫ୍ ଦ ଡକ୍ୟୁମେଣ୍ଟ ଆପଣ ମୁଁ ଏଠି ଶୋ କରାଇ ଦେଇଛି ଲିଷ୍ଟ ଅଫ୍ ଦ ଡକ୍ୟୁମେଣ୍ଟ ଆପଣ ଏଇ ଡକ୍ୟୁମେଣ୍ଟକୁ ସବୁ ସମ୍ପୂର୍ଣ୍ଣ ପଢ଼ି ନେବେ କ'ଣ କ'ଣ ଡକ୍ୟୁମେଣ୍ଟ ଆପ୍ଲାଏ କରିବାକୁ ପଡ଼ିବ ସେ ବିଷୟରେ ଆପ୍ଲାଏ କରିନେବେ ଏବଂ ଯାହା ବି ଡାଉଟ୍ ଥିବ ଆମ କମେଣ୍ଟ ବକ୍ସରେ ଆପଣମାନେ କମେଣ୍ଟ କରନ୍ତୁ ଯାହା ବି ଡାଉଟ୍ ଥିବ ତ